ଦେଶର ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ ହେବାକୁ ଥିବା 52,000 କୋଟି ଟଙ୍କାର ପୋସ୍କୋ ପ୍ରକଳ୍ପର ଅଗ୍ରଗତି ନେଇ ଚିନ୍ତା। ସୋମବାର ସଚିବାଳୟରେ ଉନ୍ନୟନ କମିଶନର ଯୁଗଳ କିଶୋର ମହାପାତ୍ରଙ୍କ ସହ ଆଲୋଚନା କରିଛନ୍ତି ପୋସ୍କୋ ଇଣ୍ଡିଆ ସିଏମ୍ଡି ଚୁନ୍ କୁନ୍ କ୍ୟୁ। ସେପଟେ ପ୍ରକଳ୍ପକୁ ନେଇ କେନ୍ଦ୍ର ବି ଚିନ୍ତାରେ। ଦକ୍ଷିଣ କୋରିଆ ରାଜଧାନୀ ସିଓଲରେ ହେବାକୁ ଥିବା ଦ୍ୱିତୀୟ ଯୁଗ୍ମ କମିଟି ବୈଠକରେ ଏନେଇ ଆଲୋଚନା ହେବ। ସେଥିପାଇଁ ମଙ୍ଗଳବାର ନୂଆଦିଲ୍ଲୀରେ କେନ୍ଦ୍ର ସରକାର ବୈଠକ ଡାକିଛନ୍ତି। ରାଜ୍ୟ ଖଣି ଓ ଇସ୍ପାତ ବିଭାଗ ପୋସ୍କୋ ପ୍ରକଳ୍ପର ଷ୍ଟାଟସ୍ ରିପୋର୍ଟ ପ୍ରସ୍ତୁତ କରି ନୂଆଦିଲ୍ଲୀସ୍ଥିତ ରେସିଡେଣ୍ଟ କମିଶନଙ୍କ ପାଖକୁ ପଠାଇଛନ୍ତି। ସେପଟେ ପ୍ରାୟ ମାସେ ପରେ ସୋମବାର ପ୍ରଶାସନ ପୁଣି ପାନବରଜ ଭାଙ୍ଗି ଜମି ଅଧିଗ୍ରହଣ କାମ ଆରମ୍ଭ କରିଛି। ଗୋବିନ୍ଦପୁର ଅଞ୍ଚଳରେ ସୋମବାର 19 ପାନବରଜ ଭଙ୍ଗାଯାଇ ପ୍ରାୟ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଇଛି। ପ୍ରଶାସନର କହିବା ଅନୁଯାୟୀ ପୋସ୍କୋ ଆନ୍ଦୋଳନରେ ମୃତ ନବୀନ ମଣ୍ଡଳଙ୍କ ପତ୍ନୀ ମଧ୍ୟ ସ୍ୱଇଚ୍ଛାରେ ପ୍ରଶାସନକୁ ପାନବରଜ ଭାଙ୍ଗିବାକୁ ଅନୁରୋଧ କରିଥିଲେ। ସୁରକ୍ଷା ପାଇଁ 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପଟେ ବିରୋଧୀ ଏକାଠି ହୋଇଥିଲେ ଭିଙ୍କିଆର ଫୁଲଖାଇ ମନ୍ଦିରରେ। ପ୍ରଥମ ପର୍ଯ୍ୟାୟରେ 8 ମିଲିୟନ୍ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ 2700 ଏକର ଜମି ଆବଶ୍ୟକ। ତେବେ ଏହା ଭିତରେ ପ୍ରଶାସନ 2250 ଏକର ଜମି ନିଜ ଦଖଲକୁ ନେଇସାରିଛି।